কি মাড আরে ভাই আরে ମୋ କଥା ଟିକେ ଶୁଣ ମୋ ଆଡ଼େ ବିନ୍ଧିଲାଣି ଇ ମାଡ଼ ଉପରେ ରେ ଭାଇ ମୋ କଥା ଟିକେ ଶୁଣ କଣ ହେଇଛି କହନି ତୋର? ଆରେ ଭାଇ ତୁ କି ଭଲ ପାଇବା ଟ୍ରିକ୍ ଦେଲୁ ତା ଘରେ ପଶିଛି କି ନାଇଁ ତା ଭଉଣୀ ଯୋଉ ମାଡ଼ ମାଇଲା ତା ଭାଇ ମାଇଲା ତା ବାପା ମାଇଲା ଏମିତି ମାଡ଼ ଦେଲେ ବାପଲୋ ଭଲ ପାଉଛୁ ମାଡ଼ ଦିଟା ଖାଇଗଲୁ କଣ ହେଇଗଲା ଏତିକି ସହିପାରୁନୁ ଏମିତି ହଉଛୁ। ଆଚ୍ଛା ହଉ ଠିକ ଅଛି ଶୁଣୁ ଶୁଣୁ ବାବା ଶୁଣୁ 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 ଆରେ ଶୁଣୁ ଶୁଣୁ ହଉ ହେଲା ଶୁଣୁ ଶୁଣୁ ଆଚ୍ଛା ତୁ କେମିତି ଗଲୁ କହିଲୁ ତା ଘରକୁ? ଆରେ ଭାଇ ତୁ ମତେ କହିଲୁ ତା ଘରକୁ ଗଳି ଯିବୁ ହଁ ମୁଁ ଗଲି ସିଧା ତା ଘରକୁ ଗଲି ତାପରେ ମାଡ଼ ଉପରେ ମାଡ଼ ତୁ ଆଗ ଦେଖିଲୁନୁ ଶୁଣୁ ଆରେ ଶୁଣୁ ବାବା ଶୁଣୁ ତ ଦେଖିଲୁନୁ ତା ଘରେ କିଏ ଅଛି ନ ଅଛି ସିଧା ଗଲୁ ଗଳି ଗଲୁ। ମୁଁ ଜାଣିନି ତୁ ମତେ ଜାଣି ଶୁଣିକି ମାଡ଼ ଖାଇଛୁ ମୁଁ ତତେ ଆଜି ଛାଡ଼ିବିନି ରେ ଗାଲୁଆଟା କିରେ ଯେତିକି ମାଡ଼ ମୁଁ ଖାଇଛି ମୁଁ ତତେ କହିଥିଲି ତୁ ଦେଖି ଯାଇ ଯିବୁ ନା ମୁଁ ତତେ କହିଥିଲି ନ ଦେଖି ସିଧା ତା ଘର ଭିତରେ ପଶିଯିବୁ। ଯାହା ହେଲା ମୁଁ ଛାଡ଼ିବିନି ତତେ ବାବା ଶୁଣୁ ଆରେ ଶୁଣୁ କଥା